नमस्कार सेवेएम ओडिशा प्राइम बुलेटिन को स्वागत करुछी मु बापी खबर आरंभ करबा टॉप हेडलाइंस रु दक्षिण नेपाल रे भयंकर घूर्णिझड़ मृत्यु संख्या 40 कर वृद्धि एपटे 400 रु अधिक लोके आहत व्यापक धन संपत्ति नष्ट बीजेपी टार्गेट रे ओडिशा गतकाली अमित शाह को परे आज मोदी को गस्त कहले ओडिशा रे परिवर्तन निहाती दरकार ଚିନ୍ତାରେ ନାସାର ବୈଜ୍ଞାନିକ ଭାରତର ମିଶନ ଶକ୍ତି ପରୀକ୍ଷଣକୁ ନେଇ ବଢ଼ିଲା ଚିନ୍ତା କହିଲେ ମିଶନ ଶକ୍ତି ପରୀକ୍ଷଣ ଦ୍ୱାରା ମହାକାଶରେ 400 ପଥରଖଣ୍ଡ ଦୃଶ୍ୟମାନ ମୋଦିଙ୍କ ବାୟୋପିକ୍ ଫିଲ୍ମକୁ ନେଇ ହଟିଲା ବିବାଦ ଫିଲ୍ମ ରିଲିଜ୍ ଉପରେ ଲାଗିଥିଲା ରୋକ ବିବାଦ ହଟିବା ପରେ 5ରେ ରିଲିଜ୍ ହେବ ଫିଲ୍ମ କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ 22ଟି ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା ବର୍ଷା ସହ ହୋଇପାରେ ବଜ୍ରପାତ ଏବେ ସମ୍ପୂର୍ଣ୍ଣ ଖବର ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରାଜ୍ୟରେ ନବୀନ ସରକାରଙ୍କୁ ଓପାଡ଼ି ଫିଙ୍ଗି ଦେବାକୁ ଭୋଟରଙ୍କୁ କହିଥିବା ବେଳେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ଓଡ଼ିଶା ଗଠନ ପାଇଁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି ଆଜି ଭବାନୀପାଟଣାରେ ଏକ ନିର୍ବାଚନୀ ର୍ୟାଲିକୁ ସମ୍ବର୍ଦ୍ଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶାରେ ଏବେ ପରିବର୍ତ୍ତନର ସମୟ ଆସିଛି ଏଥର ଓଡ଼ିଶା ଏକ ଇତିହାସ ରଚନା କରିବାକୁ ଯାଉଛି ଯାହା ତ୍ରିପୁରାରେ ହୋଇଛି ତାହା ଏଥର ବି ଓଡ଼ିଶାରେ ହେବ ଓଡ଼ିଶାରେ ଏଥର ବିଜେପି ସରକାର ହେବ ଯେଉଁ ବିକାଶଧାରା 19 ବର୍ଷରେ ହୋଇନି ତାହା ଆମେ 5 ବର୍ଷରେ କରି ଦେଖାଇବୁ ସେ କହିଥିଲେ ଓଡ଼ିଶାରେ ପରିବର୍ତ୍ତନ ଆଣନ୍ତୁ ଓ କେନ୍ଦ୍ରରେ ଆମ ସରକାରଙ୍କୁ ଆହୁରି ମଜବୁତ କରିବାକୁ ଭୋଟ ଦିଅନ୍ତୁ ବିକାଶର ଡବଲ ଇଞ୍ଜିନ୍ ପାଇଁ ଆପଣମାନଙ୍କୁ ଭୋଟ ଦେବାକୁ ହେବ ବିଜେଡ଼ିକୁ ଟାର୍ଗେଟ୍ କରି ଲୋକଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଥିଲେ 2014ରେ ଏଠି ବିଜେପି ସରକାର ହୋଇଥିଲେ ବିକାଶ କାମ ତ୍ୱରାନ୍ୱିତ ହୋଇଥାନ୍ତା ଏଠି ବସିଥିବା ରାଜ୍ୟ ସରକାର ବିଲକୁଲ ସହଯୋଗ କରୁନାହାନ୍ତି ତା ସତ୍ତ୍ୱେ ମୁଁ ଆପଣଙ୍କର କାମ କରୁଛି ରାଜ୍ୟ ସରକାରଙ୍କ ଉପରେ ବର୍ଷି ସେ କହିଥିଲେ କେନ୍ଦ୍ର ସରକାର ଧାନ ଓ କପାର MSP ବଢ଼ାଇଛନ୍ତି କିନ୍ତୁ ଏଠାକାର ସରକାର ଠିକ୍ ଭାବରେ ଏଗୁଡ଼ିକୁ କିଣୁନାହାନ୍ତି ଦେଶର କୋଟି କୋଟି ଚାଷୀଙ୍କୁ ସହାୟତା ମିଳୁଛି କିନ୍ତୁ ଓଡ଼ିଶା ଚାଷୀ ସହାୟତା ପାଉନାହାନ୍ତି କାରଣ ଆୟୁଷ୍ମାନ ଭାରତ ଭଳି PM କିଷାନକୁ ଅସହଯୋଗ କରୁଛନ୍ତି ଓଡ଼ିଶା ସରକାର ବୈଜୟନ୍ତ ପାଣ୍ଡାଜୀ ପୂର୍ବ ମୁଖ୍ୟମନ୍ତ୍ରୀ ଭାରତ ମାତା କୀ ଭବାନୀପାଟଣା ଏବଂ କାଳାହାଣ୍ଡି ବାସୀ ମୋର ଭାଇ ବହନ ମାନେ ଆପନ ମାକେ ସବକେ ଜୁହାର ଆପନ ମାନେ କେନ୍ତା ଅଛନ୍ ସବସେ ପହେଲେ ମୈଁ ଦେବତା ଭବାନୀ ଶଙ୍କର ଔର ମା ମନିକେଶ୍ୱରୀ ଦେବୀ କେ ଚରଣୋ ମେ ଅପନେ ଶ୍ରଦ୍ଧା ସୁମନ ଅର୍ପିତ କରତା ହୁଁ ଶ୍ରୀ ରିନ୍ଦୁ ମାଝୀ ଜୀ ଶ୍ରୀ ଚକ୍ରା ବିଶୋଇ ଜୀ ଉତ୍କଳମଣି ଗୋପବନ୍ଧୁ ଦାସ ଜୀ और उत्कल गौरव मधुसूदन दास जी जैसे ओडिशा के हर नायक नायिका का मैं कालाहांडी की इस धरती से वंदन करता हूं नमन करता हूं ଆସିବା ପରବର୍ତ୍ତୀ ଖବରକୁ ଦକ୍ଷିଣ ନେପାଳରେ ଘୂର୍ଣ୍ଣିଝଡ଼ ପ୍ରଭାବରେ ମୃତ୍ୟୁ ସଂଖ୍ୟା ଏବେ 40କୁ ପହଞ୍ଚିଛି ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି ତେବେ 400ରୁ ଅଧିକ ଲୋକେ ଆହତ ହୋଇ ଏବେ ଚିକିତ୍ସିତ ହେଉଛନ୍ତି ନେପାଳ ସରକାରଙ୍କ ସରକାରୀ ରିପୋର୍ଟରୁ ଏହା ଜଣାପଡ଼ିଛି ଦକ୍ଷିଣ ନେପାଳର ବାରା ଏବଂ ପର୍ସା ଜିଲ୍ଲାରେ ରବିବାର ସନ୍ଧ୍ୟାରେ ପ୍ରବଳ ଘୂର୍ଣ୍ଣିଝଡ଼ ହୋଇଥିବା ନେପାଳ ସରକାରଙ୍କ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି ସୂଚନା ଅନୁଯାୟୀ ବାରା ଜିଲ୍ଲାରେ 26 ଜଣଙ୍କର ପ୍ରାଣହାନୀ ହୋଇଥିବା ବେଳେ ପର୍ସା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି ସେପରି ପବନର ବେଗ ପ୍ରଖର ରହୁଥିବାରୁ ଅନେକ ବିଦ୍ୟୁତ୍ ଖୁଣ୍ଟି ଗଛ ଆଦି ଭାଙ୍ଗି ପଡ଼ିଥିବା ଅନେକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି ନେପାଳର ପ୍ରଧାନମନ୍ତ୍ରୀ KP ଶର୍ମା ଓଲି ଏନେଇ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଉଦ୍ଧାର କାର୍ଯ୍ୟ ପାଇଁ ସେନା ଓ ପୋଲିସ ବାହିନୀ ସମେତ ନାଇଟ୍ ଭିଜନ ହେଲିକପ୍ଟର ନିୟୋଜିତ କରାଯାଇଥିବା ପ୍ରଧାନମନ୍ତ୍ରୀ ଓଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କାଠମାଣ୍ଡୁ ଏୟାରବେସ୍ରୁ 2 ବାଟାଲିୟନ୍ ଫୋର୍ସ ପଠାଯାଇଥିବା ସେନା ମୁଖପାତ୍ର ରାମପ୍ରସାଦ ଦଳେଇ କହିଛନ୍ତି ସେପଟେ ଏହାର ପ୍ରଭାବ ଭାରତରେ ପଡ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ ତ୍ରିପୁରାରେ କିଛି ଅଞ୍ଚଳରେ ରବିବାର ସନ୍ଧ୍ୟାରେ ମଧ୍ୟ ବର୍ଷା ହେଉଛି ଗୋଟିଏ ଦିନରୁ 72 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି ଅନେକ ସ୍ଥାନରେ ବିଜୁଳି ଖୁଣ୍ଟ ଓ ଗଛ ଉପାଡ଼ି ପଡ଼ିଥିବା ମଧ୍ୟ ଜଣାପଡ଼ିଛି
ଆସିବା ପରବର୍ତ୍ତୀ ଖବରକୁ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ନିକଟସ୍ଥ ଜଙ୍ଗଲରୁ ଚାରି ଅପରାଧୀ ଗିରଫ ହୋଇଛନ୍ତି। ଚାରିଟି ଦେଶୀ ବନ୍ଧୁକ ସେମାନଙ୍କଠାରୁ ଜବତ କରାଯାଇଛି। ସୂଚନା ମତେ ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ନିକଟସ୍ଥ ଜଙ୍ଗଲରେ କିଛି ଅପରାଧୀ କିଛି ହିଂସାକାଣ୍ଡ ଘଟାଇବା ନିମନ୍ତେ ଯୋଜନା କରୁଥିବା କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଫଳରେ ଘଟଣାସ୍ଥଳରୁ ଚାରିଜଣ ଅପରାଧୀକୁ ଗିରଫ କରିବା ସହିତ ଚାରିଗୋଟି ଦେଶୀ ବନ୍ଧୁକ ଜବତ କରିଛି। ତେବେ ଗିରଫ ଅପରାଧୀମାନେ ହେଲେ ବୌଦ୍ଧ ଜିଲ୍ଲା ଦୁର୍ଗାପ୍ରସାଦ ଗ୍ରାମର ଦୁଷ୍ମନ୍ତ ନାୟକ, ସୂର୍ଯ୍ୟଲତା ଗ୍ରାମର ରଞ୍ଜନ ମଲ୍ଲିକ, ତାଣ୍ଡପଡ଼ା ଗ୍ରାମର ଗୋକୁଳ ମାଝି ଏବଂ ପନିକମାଲ ଗ୍ରାମର ଗୌରବ ବେହେରା ବୋଲି ଜଣାପଡ଼ିଛି। ତେବେ ଫାଣ୍ଡି ଅଧିକାରୀ ଏମାନଙ୍କ ନାଁ ପ୍ରକାଶ କରିବା ସହିତ ସେମାନଙ୍କୁ ଆଜି କୋର୍ଟ ଚାଳନ କରିଥିବା ମଧ୍ୟ କହିଛନ୍ତି। ତାଳଚେରରେ ଆଜି ଉପଖଣ୍ଡସ୍ତରୀୟ ଉତ୍କଳ ଦିବସ ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍ଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ଉପଜିଲ୍ଲାପାଳ ପରେଶ୍ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ 1936 ଆଜିର ଦିନରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା। ଏହି ଭାଷାଭିତ୍ତିକ ରାଜ୍ୟ ପ୍ରଥମେ 6ଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। ଯେଉଁ ମହାପୁରୁଷମାନଙ୍କ ଅଧ୍ୟମ ଇଚ୍ଛାଶକ୍ତି, ତ୍ୟାଗ, ସଂଘର୍ଷ ଏବଂ ପୃଷ୍ଠପୋଷକତାରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଗଣିତ ହୋଇଥିଲା, ସେମାନଙ୍କ ମଧ୍ୟରେ କୁଳବୃଦ୍ଧ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ସଭାବର କବି ଗଙ୍ଗାଧର ମେହେର ପ୍ରମୁଖ ରହିଥିଲେ। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଉପଖଣ୍ଡ ଆରକ୍ଷୀ ଅଧିକ୍ଷକ ହେମନ୍ତ କୁମାର ପଣ୍ଡା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନେତ୍ରାନନ୍ଦ ମଲ୍ଲିକ, ପୌର ନିର୍ବାହୀ ଅଧିକାରୀ ଅତିଶ ପରିଡ଼ା ପ୍ରମୁଖ ଏଥିରେ ଯୋଗଦାନ ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପୁଣି ଥରେ ଅଶାନ୍ତ ହୋଇ ଉଠିଛି ବଲାଙ୍ଗୀର ସହର। ପ୍ରତିଦିନ କିଛି ନା କିଛି ଘଟଣା ଯେମିତି ଅପେକ୍ଷା କରିଛି ଏ ସହରକୁ, ଏ କ୍ରମରେ ଆଉ ଏକ ଫର୍ଦ୍ଦ ଯୋଡ଼ି ଯାଇଛି। କିଛିଦିନ ଆଗରୁ ପୁଇଁଥିଲା ବ୍ଲକ ବିଡ଼ିଓଙ୍କୁ ଅପହରଣ କରିଥିବା ଅଭିଯୁକ୍ତଙ୍କ ମଧ୍ୟରୁ କିଛି ଧରା ପଡ଼ିଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିପାରିନି ପୋଲିସ। ଗିରଫ ତିନି ଜଣଙ୍କୁ କୋର୍ଟ ଚାଳନ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ଉମରିଆ ଗ୍ରାମର ମନୋରଞ୍ଜନ କର୍ମୀ ମନୋରଞ୍ଜନ ନେଗି, ସହଯୋଗ ମେଘାନାଥ ପ୍ରଧାନ ରହିଛନ୍ତି। ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଗୁରାଣ୍ଡି ଅନ୍ୟ ଅଭିଯୁକ୍ତଙ୍କ ସହ ଏବେ ବି ଫେରାର ଅଛନ୍ତି ବୋଲି ଏସ୍ଡିପିଓ ପ୍ରକାଶ କରିଛନ୍ତି। ବ୍ୟବହୃତ ସ୍କର୍ପିଓ ଗାଡ଼ିକୁ ପୋଲିସ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 29 ତାରିଖରେ କିଛି ଯୁବକ ପୁଇଁଥିଲା ବ୍ଲକ ବିଡ଼ିଓଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ପରେ ଏ ବିଡ଼ିଓ ଥାନାରେ ଏତଲା ଦେଇଥିଲେ। ଏତଲାକ୍ରମେ ପୁଇଁଥିଲା ପୋଲିସ ଏକ କେସ୍ ରୁଜୁ କରି ସିସିଟିଭି ଭିଜୁଆଲକୁ ଦେଖି ଅଭିଯୁକ୍ତଙ୍କୁ ଧରିବା ସହ ଅଧିକ ତଦନ୍ତ କରୁଛି। ବଲାଙ୍ଗୀରରେ ବିଜେପିର ଅନେକ ଆଶାୟୀ ନେତା ଟିକେଟ୍ରେ ନ ପାଇ ହତାଶ ହୋଇଛନ୍ତି। ଆଉ ସେହି କ୍ରମରେ ବିଜେପି ଦଳର ପୁରୁଖା ନେତା ବାସୁଦେବ ପତି ଏବେ ବିଜେଡ଼ିରେ ସାମିଲ ହୋଇଛନ୍ତି। ଏପରି ଏକ ଘଟଣା ଘଟିଛି ନିଜେ ଆୟୋଜିତ କରିଥିବା ମିଶ୍ରଣ ପର୍ବରେ। ସଦର ବ୍ଲକ ଶିବତାଲାଠାରେ ଏକ ସମାବେଶ ଆୟୋଜନ କରି ବିଜେଡ଼ି ନେତାଙ୍କୁ ଆମନ୍ତ୍ରଣ କରି ନିଜେ ଓ ତାଙ୍କ ସମର୍ଥକମାନେ ବିଜେଡ଼ିରେ ବିଜେଡ଼ି ନେତାଙ୍କ ଗହଣରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ସଦର ବ୍ଲକ ଓ ଦେଓଗାଁରୁ ବ୍ଲକରୁ ଆସିଥିବା ଶତାଧିକ କର୍ମୀ ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ଏହି ଉତ୍ସବରେ ନିମନ୍ତ୍ରଣ ପାଇ ରାଜ୍ୟ ବିଜେଡ଼ି ସଭାପତି ଅନଙ୍ଗ ଉଦୟ ସିଂହଦେଓ, ବିଧାୟକ ପ୍ରାର୍ଥୀ ଅର୍କେ ସିଂହଦେଓ, ଅରୁଣ ମିଶ୍ର, ନରେନ୍ଦ୍ରୀ ରାଞ୍ଜୁ ରାଇମନ୍ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ସେପରି ବଲାଙ୍ଗୀରରେ ଆଗକୁ ଆସୁଛି 2019 ଲୋକସଭା ବିଧାନସଭା ଆସନ ପ୍ରାର୍ଥୀଙ୍କ ଫଳାଫଳ ସମୟ, ଯାହାକୁ ନେଇ ସହରରେ ରାଜନୈତିକ ମାହୋଲ ଏବେ ସରଗରମ ଆରମ୍ଭ ହୋଇଯାଇଛି। ସବୁ ଦଳୀୟ ନେତାଙ୍କ ପ୍ରଚାର ପ୍ରସାର ସହର ପାଲଟିଛି ଏବେ ରାଜନେତାଙ୍କ କେନ୍ଦ୍ରସ୍ଥଳୀ, ଯେଉଁଥିରେ ଆଜି ବିଧାନସଭା ଆସନ ପାଇଁ ପୂର୍ବତନ ବିରୋଧୀ ଦଳ ନେତା ତଥା ବର୍ତ୍ତମାନର ବିଧାନସଭା ପ୍ରାର୍ଥୀ ନରସିଂହ ମିଶ୍ର ଆରମ୍ଭ କରିଛନ୍ତି ପ୍ରଚାର ପ୍ରସାର। ତେବେ ଆଜି ମା ସମଲେଇ ମନ୍ଦିରଙ୍କ ପ୍ରାଙ୍ଗଣରୁ ଆରମ୍ଭ କରିଥିଲେ ପ୍ରଚାର ପ୍ରସାର, ଯେଉଁଥିରେ ମୁଖ୍ୟ ରାସ୍ତା କରେଥିବା ସବୁ ଦୋକାନୀମାନଙ୍କୁ ଭେଟି ତାଙ୍କ ଭଲମନ୍ଦ ବୁଝିଥିଲେ ଏବଂ ସମସ୍ୟାର ପ୍ରତିକାର ପାଇଁ ନିଜର ମତ ମଧ୍ୟ ଦେଇଥିଲେ। ସେହିପରି ସରକାରୀ ବସ୍ଷ୍ଟାଣ୍ଡ ଦେଇ ସହର ପରିକ୍ରମା କରିଥିଲେ, ନିର୍ବାଚନ ପ୍ରଚାର ମଧ୍ୟ କରିଛନ୍ତି। ତେବେ ସହର ମଧ୍ୟରେ ଏବେ ନିର୍ବାଚନ ବିଗୁଳ ବାଜୁଛି। ଦୁକାନ ଦୁକାନ ନାହିଁ, ଦୁକାନ ଘର ବାଟେ ଚାଲି ଯାଉଥିବା ଲୋକ, କାମ କରୁଥିବା ଲୋକ, ପସରା ମିଳିଥିବା ଲୋକ, ସମସ୍ତଙ୍କର ସାଙ୍ଗରେ ମୁଁ କଥା ହେଉଛେ। ସମସ୍ତଙ୍କୁ ଅନୁରୋଧ କରୁଛେ ଆଚିନାରେ ଭୋଟ ଦେବାର ଲାଗି, ଏମ୍ଏଲ୍ଏ ଏମ୍ପିକେ ନିର୍ବାଚିତ କରିବାର ଲାଗି, ଏବଂ ଧନ୍ୟବାଦ ଦେଉଛେ ବଲାଙ୍ଗୀର ଜନତାଙ୍କୁ ତାଙ୍କର ଅଭୂତପୂର୍ବ ସମର୍ଥନ ପାଇଁ, ତାଙ୍କ ସ୍ନେହ ପାଇଁ ଏବଂ ତାଙ୍କର ସହଯୋଗ ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ଅପରାହ୍ନ 2:30 ସମୟରେ ବଲାଙ୍ଗୀର ରାଜୀବନଗର ଶିବ ମନ୍ଦିର ପ୍ରାଙ୍ଗଣରେ ହୋଇଛି ଏକ ମରଣାନ୍ତକ ଆକ୍ରମଣ। ଏଥିରେ ଆକ୍ରମଣର ଶିକାର ହୋଇଛନ୍ତି ରାଜୀବନଗରର ଆଲୋକ ରଞ୍ଜନ ଦାସ। ତାଙ୍କ ବାମ ହାତ କଟିବା ସହ ତାଙ୍କ ଗୋଡ଼ରେ ଲାଗିଛି ଗୁରୁତର ଆଘାତ ଏବଂ ସାଙ୍ଗରେ ଥିବା ଅନ୍ୟ ଜଣେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେବାରୁ ଘଟଣାସ୍ଥଳରେ PCR ଭ୍ୟାନ୍ ପହଞ୍ଚି ସମସ୍ତଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ତେବେ ଆଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ନାଳକୁ ଗାଧୋଇଯିବା ସମୟରେ ଘାସି ବଞ୍ଛ ଚୁନା ପାଡ଼ି ମୁନା ପାଡ଼ି ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ ଆଲୋକର ହାତ ଛିଣ୍ଡି ଯାଇଥିଲା। ଖବର ପାଇ ବଲାଙ୍ଗୀର ଟାଉନ୍ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଜଘନ୍ୟ କାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ହେଲ୍ପ
ସେପରି ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକର ବେଳପଡ଼ାରେ ଆଜି ଉତ୍କଳ ଦିବସ ପରିବର୍ତ୍ତେ କୋଶଳ ଦିବସ ପାଳନ ହୋଇଛି। ଏହି ଅଞ୍ଚଳର ଜନସାଧାରଣ ଉତ୍କଳ ଦିବସକୁ କିଛି ମାତ୍ରାରେ ବିରୋଧ କରି କୋଶଳ ଦିବସ ପାଳନ କରିଛନ୍ତି, କାରଣ ପଶ୍ଚିମ ଓଡ଼ିଶାର କୋଶଳ ଅଞ୍ଚଳ ଅନେକ ପ୍ରକାର ଅବହେଳାର ଶିକାର ହେଉଥିବା କହିଛନ୍ତି, ଯାହାକି ସ୍ୱାସ୍ଥ୍ୟ, ଜଳସେଚନ, ବେକାରୀ ସମସ୍ୟା ପରି ଅନେକ ପ୍ରକାର ଭ୍ରଷ୍ଟାଚାର, ଦୁର୍ନୀତିର ଶିକାର ଲାଗି ରହୁଥିବା ପ୍ରକାଶ କରିଛନ୍ତି। ଆଜି ବନ୍ଦେ ଉତ୍କଳ ଜନନୀ ପରିବର୍ତ୍ତେ ବନ୍ଦେ କୋଶଳ ଜନନୀ ନାରାବାଜି ଲଗାଇ କୋଶଳକୁ ଓଡ଼ିଶାରୁ ଅଲଗା କରି କୋଶଳ ରାଜ୍ୟକୁ ଏକ ସ୍ୱତନ୍ତ୍ର ରାଜ୍ୟ ହିସାବରେ ପାଇବାକୁ ଏଠାକାର ଜନସାଧାରଣ ଦାବି କରିଛନ୍ତି, ଏବଂ ଆଗାମୀ ଦିନରେ କୋଶଳ ରାଜ୍ୟ ପାଇଁ ବହୁତ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କୋଶଳ ପ୍ରେମୀମାନେ କହିଛନ୍ତି। ଉତ୍କଳ ଦିବସକେ ବିରୋଧ କରିବା କାରଣ ହେଉଛି ଆମ ଏକେ ଯେନ୍ ପ୍ରକାର ଆମେ କୋଶଳା ଅଞ୍ଚଳକେ ଅଭେଳା କରିଛନ୍, ଆମର ଓଡ଼ିଶା ସରକାର ଯେନ୍ ପ୍ରକାର ଅଭେଳା କରିଛେ, ଆମକୁ ବହୁତ ପ୍ରକାର ସବୁ ଜିନିଷରେ ଆମକୁ ଅଭେଳା କରିଛେ। ଆମେ ଡକ୍ଟରଖାନା ଅନୁସାରେ ଯିମା, ଶିକ୍ଷା କ୍ଷେତ୍ରକେ ଯିମା, ସବୁ ଜିନିଷକେ ଆମକୁ ଅଭେଳା କରିକି ଚାଲିଛେ। ସେଥିର୍ଲାଗି ଆମେ ଉତ୍କଳ ଦିବସକେ ବିରୋଧ କରି ଆମେ କୋଶଳା ଅଞ୍ଚଳରେ ଆମେ ବନ୍ଦ ଆମେ କୋଶଳ ଜନନୀ କରବାର୍ ଲାଗି ଚାହୁଁଛୁ। ଆମର ଏପ୍ରିଲ ଏକ ତାରିଖ ଦିନ ଉତ୍କଳ, କଳିଙ୍ଗ, କୋଶଳ ତିନିଟା ରାଜ୍ୟକେ ନେଇକରି ଯେନ୍ଟା ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, କିନ୍ତୁ ଉତ୍କଳକେ ବେଶୀ ଗୁରୁତ୍ୱ ଦେଇକରି ଉତ୍କଳ ଦିବସ ମାନବାର କାରଣଟା କାଣା, ମୁଇଁ ସେଟା ପହେଲା ପ୍ରଶ୍ନଟା ସରକାରକେ ପଚାରଉଛେଁ। କୋଶଳ ଆଉ କଳିଙ୍ଗଟା କାହିଁ ଗଲେ, ଦ୍ୱିତୀୟ ପ୍ରଶ୍ନ ମୋର ଏଇଟା। ଆଉ କୋଶଳର ନାଁକେ ଯେନ୍ ପ୍ରକାର ଆପଣମାନେ ଯେନ୍ ଅବହେଳା କରୁଛନ୍, ଯେନ୍ ପ୍ରକାର ଢାପି ଦେବା ଲାଗି ଚେଷ୍ଟା କରାଯାଉଛି ଇତିହାସଟାନୁ ନେଇକରି ଭୂଗୋଳ ତ, ସେ ସବୁ ଜିନିଷର ବିରୋଧ କରି କରି ଆମେ ଉତ୍କଳ ଦିବସକେ ବିରୋଧ କରୁଛୁ। ଆଉ ଆମେ କୋଶଳାଞ୍ଚଳବାସୀ ଏଇ ଦିନକେ କଳା ଦିବସ ହିସାବରେ ପାଳନ କରୁଛୁ, କାରଣ ଏଇ ଦିନେ ହିଁ ଆମର ଭାଗ୍ୟରେଖାଟା କଳା ହେଇଯାଇଥିଲା। ଆନ୍ଦୋଳନ କରିବେ ଏଇ କୋଶଳ ଆନ୍ଦୋଳନ, ବହୁତ ଆନ୍ଦୋଳନ ହେବା, ଯେନ୍ ହିସାବର ଆନ୍ଦୋଳନ ହେବା ସେଟା ତାମାନେ ବର୍ତ୍ତମାନ କହିନି ହୁଏ, ସେଟା ଇଲେକ୍ସନ୍ ପରେ ବି ଏମାନେ ଗଦିରେ ବସି ସାରିଲା ପରେ ଆମେ ତାମାନେ ମୁକ୍ତି ପାଇଗଲୁ ବୋଲିକରି ସେ ଆଶା ଛାଡ଼ି ଦେଇଥନ୍। ଭୟଙ୍କର ଆନ୍ଦୋଳନ ହେବା, ଗୋଟେ ଯଦି ନିକେ କୌଣସି ପ୍ରକାର ପୋଷ୍ଟିଂ ହେଉଛେ, 200 ତାମାନେ ପିଲା ଆସିକରି ଇନେ ନିକେ ପୋଷ୍ଟିଂ ପଉଛନ୍ ବୋଲେ ନିକେ, ସେ ଭିତରେ କୋଶଳାଞ୍ଚଳର ନିକେ 5 ପିଲା ଅଛନ୍, 195 ନିକେ ପୂର୍ବ ଓଡ଼ିଶାର ଅଛନ୍, ମୁଇଁ କିଛି ନି କହିବାର, ସେମାନେ ବି ଆମର ଲୋକ, ଆମର ସେ ଛୁଆ ପିଲା ଯଦି ତାଙ୍କର ପରିସ୍ଥିତି ନାଜୁକ ଅଛେ, ସେମାନଙ୍କର ଆର୍ଥିକ ଅବସ୍ଥା ଯଦି ଦୁର୍ବଳ ଅଛେ, ବୋଲେ ପୂର୍ବ ଓଡ଼ିଶାର ଲୋକ ବି ଆସୁନାରି ରହୁନ୍, ବର୍ତ୍ତମାନ ଯେତେ ପୂର୍ବ ଓଡ଼ିଶାର ଲୋକ ଅଛନ୍, ସେମାନେ ବି ଆମର କୋଶଳବାସୀ, କୋଶଳାଞ୍ଚଳର ଲୋକ, ସେମାନଙ୍କୁ ଆମେ ସମର୍ଥନ କରୁଛୁ, ସେମାନେ ବି ଆରାମସେ ରହୁନ୍, ସୁଖ ଶାନ୍ତିରେ ରହୁନ୍, ଆମ ସଙ୍ଗେ ମିଶିକରି ରହିବେ। କିନ୍ତୁ ଏମାନଙ୍କର ଭ୍ରଷ୍ଟାଚାର, ଦୁର୍ନୀତି ଭାବୁଛନ୍ତି, ଆମେ ବହୁତ ପାଣିରେ, ସମୁଦ୍ରର ପାଣିରେ ବୁଡ଼ି କରି ଅଛୁ, ଆମର ବିଷୟରେ କିଛି ନି ଜାଣିବାର, ତାଙ୍କର ବିଷୟରେ ଏକଦମ ପୁରା ଜନ୍ ଜାଣିଛନ୍। ସେଭେନ୍ PM ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ପେପ୍ରେକ୍ର।